ସାଙ୍ଗମାନେ ଆଜି ହେଉଛି ପୁରା ସୁରକ୍ଷିତ ରହିବେ, ନିଜେ ସୁରକ୍ଷିତ ରହିକି ଅନ୍ୟକୁ ସୁରକ୍ଷିତ ଦେବେ। କାହିଁକିନା ଆଜି ହେଉଛି ଏମିତି ଗୋଟେ ଦିନ 4ଟାରୁ 5ଟା ଘଣ୍ଟେ ସାଇରନ୍ ବାଜିବ। କାହିଁକିନା ଆମର ଯେଉଁ ଭାରତୀୟ ସେନାମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। କିଭଳି ପ୍ରସ୍ତୁତ ହେଉଛନ୍ତି ଆଜି ଦେଖାଇବେ, ତାଙ୍କ ପ୍ରଦୂଷଣ ଦେଖାଇବେ। ଆଉ ତାଙ୍କର ସିଗ୍ନାଲ୍ ବାଜିବ, ସିଗ୍ନାଲ୍ ବାଜିଲା ମାତ୍ରେ ଜାଣିବ ଯେ ଏଇଭଳିଆ ଯୁଦ୍ଧ ହେବ। ଯେତେବେଳେ ଯୁଦ୍ଧ ହେବ ଏବେଠାରୁ ସେଭଳିଆ ଶିକ୍ଷା ହେଇଯାଉଛି। ଯେଉଁଭଳିଆ ଆପଣମାନେ ପାଠ ପଢ଼ିତେ ଗଲାବେଳକୁ ଫାଷ୍ଟ ଚ ଖଡ଼ି ସିଲେଟର ଯାଇକି ବ୍ରହ୍ମା ବିଷ୍ଣୁ ମହେଶ ଲେଖୁଛନ୍ତି, ତାପରେ ଯାଇ ଲେଖୁଛନ୍ତି ଅଗା ଲେଖୁଛନ୍ତି। ସେଇଭଳିଆ ଫାଷ୍ଟ ଶିକ୍ଷା ହେଉଛି, ଶିକ୍ଷା ସାରିଲା ଦେଖାଇ ସାରିଲା ପରେ ଆପଣ ମନେ ରଖିଥିବେ ଏଇଭଳିଆ ଯୁଦ୍ଧ ହେଲା ମାତ୍ରେ ଏଇଭଳିଆ ସାଇରନ୍ଟେ ବାଜିବ। ସାଇରନ୍ ବାଜିଲା ମାତ୍ରେ ଜାଣିବ ଯେ ଯୁଦ୍ଧ ଆରମ୍ଭ ହେଇଗଲା ହେଲା। ଏଇଭଳିଆ କଥା। ଆଉ ଯଦି ମୁଁ ଆଜି କିଛି ଭୁଲ କହିଦେଇଥିମି, ଯଦି କିଛି ନ କହିଥିମି କ୍ଷମା କରିବେ। କମେଣ୍ଟ ନିଶ୍ଚୟ ମତାମତ ଦେବେ। ଆଉ କ'ଣ ରହିଗଲା କ'ଣ ନାହିଁ ନିଜେ ସୁରକ୍ଷିତ ରହିକି ଅନ୍ୟ ସୁରକ୍ଷିତ ଦେବେ। ରହିଲି।